डाला कितना का सर टिके ना लगे ମନ୍ଦିର ବେଢା ବାହାରେ ବିକ୍ରି ହେଉଥିବା ଭୋଗ ଦୀପ ଓ ପୂଜା ସାମଗ୍ରୀ ଫୁଲ ଇତ୍ୟାଦି ମନ୍ଦିର ବେଢା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର
ସାର କେତେ କିଲୋମିଟର? ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ସେମାନେ ବେଳାବତୀକୁ ଫେରି ଆସନ୍ତୁ, ଅନ୍ୟମାନଙ୍କୁ ଦର୍ଶନ କରିବାକୁ ଭୁଲ ଦିଅନ୍ତୁ। ସମସ୍ତ ପ୍ରଧାନ ବର୍ତ୍ତମାନ ପାଇଁ ବିଶେଷ ସୂଚନା ସାବଧାନ ରହୁଛି। ନିଜର ମନ୍ଦିରକୁ କିନ୍ତୁ ଦୁଇଟାରେ ତରକାରୀ ଦେବନି, ଖାଲି ସାଧା ଦେବ। ଦେଇଦିଅ ମୋତେ ଦୁଇଟା ଦେଇଦିଅ, ଖାଇବେ। ପ୍ଲେଟ୍ କେତେ? ଲୁଣ ବି ପକାଏ। କ'ଣ ନେବ ତମେ କହିଲ? କ'ଣ ନେବ? ସାଇଡ୍ ଅଛି ହବ ନାହିଁ, ମୁଁ ମନା କରୁଛି। ସବୁ ମରା ଆଇଟମ୍ଟା ଠିକ୍ ନହେଲେ ସାଧା ଆସିବ, ଭେରାଇଟି ଅଛି ନା। ସାର୍ ଦୁଇ ନେବା ଗଲା ଆଉ ଦୁଇଟା ଭାଇ 220 ଦେଇଦେବ।